ପିଲାଦିନେ ମୁଁ ଦେଖିଛି ଏଇ ହୋଲି ଆସିଲେ ସନିଆ ବାଇଟା ଗାଁକୁ ଫେରେ ଆଉ ଶାଶୁ ଘରର ଝିଅ ବାପ ଘରକୁ ଏଇ ହୋଲି ବେଳେ ଫେରନ୍ତି। ସେତେବେଳେ ମୋତେ ଲାଗୁଥିଲା ଏ ପର୍ବ ଗୁଡ଼ାକ ଏଥିପାଇଁ ଆସୁଥିଲା ଗାଁରେ ଦୂରରେ ରହୁଥିବା ମଣିଷଟି ଗାଁକୁ ଫେରୁଥିଲା। ହୋଲି ଦିନ ସକାଳୁ ବୋଉ ସେ ପୁରୁଣା ଗଣ୍ଠିରୁ ପୁରୁଣା କପଡ଼ା ବାହାର କରେ ଆଉ ହାତରେ ଗୋଟେ ରଙ୍ଗ ପଲିଥିନ୍ ଧରି ଆମେ ବାହାରି ଯାଉ ରଙ୍ଗ ଖେଳିବା ପାଇଁ। ଆଉ ଘରୁ ବାହାରିଲା ବେଳେ ସେଇ ଆମରି ନିଜ ରଙ୍ଗରୁ ଆମ ନିଜ ଦେହରେ ବୋଳି ହେଇଯାଉ, କାରଣ ସମସ୍ତଙ୍କୁ ଲାଗେ ଆମ ଦେହରେ କିଏ ରଙ୍ଗ ବୋଳିଛି ବୋଲି। ଆଉ ସେତେବେଳେ ଯଦି ମାଟ୍ରିକ ପରୀକ୍ଷା ଥାଏ ନା, କୁହନା ତା ଦୁଃଖ ତ ଅଲଗା ପ୍ରକାର। ସେତେବେଳେ ଗାଁ ଭରିଲା ଭରିଲା ପଡ଼ି ଲାଗୁଥିଲା। ଯାତ୍ରା ପଡ଼ିଆରେ ପାଦ ପକାଇବା ପାଇଁ ଜାଗା ବି ନଥିଲା। ସେତେବେଳେ ଗାଁରେ ଯାତ୍ରା ହୁଏ ଆଉ ଜନ୍ତାଳ ବି ହୁଏ। ରାତିରେ ଠାକୁର ଭୋଗ ଖାଇ ହାତ ଚାଟି ଚାଟି ଘରକୁ ଫେରୁଥିଲୁ। ସବୁଠୁ ବେଶୀ ଭଲ ଲାଗେ ଅଲଗା ଗାଁରୁ ବିମାନ ଆସିଥାଏ। ସେ ବିମାନ ଆମ ନିଜ କାନ୍ଧରେ ନେବା ପାଇଁ ଆମେ ବହୁତ ଏକ୍ସାଇଟେଡ଼ ଥାଉ। ଗାଁ ମୁଣ୍ଡରେ ଆମେ ଅପେକ୍ଷା କରିଥାଉ। ଆଉ ଯେତେବେଳେ ସେ ବିମାନକୁ ଆମେ କାନ୍ଧରେ ନେଇଥାଉ, ସେ ଟିକେ ଅଧିକା ଓଜନ ଲାଗିଥାଏ, କିନ୍ତୁ ମଜା ଅଲଗା ପ୍ରକାର ଥାଏ। ହେଲେ ରଙ୍ଗ ହୋଲି ଆଜି ମଦର ପର୍ବ ପାଲଟିଛି।